ଅପରେସନ ଗଜରାଜ ଭଳି ଅଘଟଣ ବୋଟ ଓଲ୍ଟି ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ସେପଟେ ମିଳିଲା ନିଖୋଜ ଓଡ୍ରାଫ ଯବାନଙ୍କ ମୃତଦେହ ସୂଚନା ଦେଲେ ଏସ୍ଆର୍ସି ଶ୍ରୀଜୀଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣା ସ୍ଥଳଭାଗ ମୁହାଁ ବାତ୍ୟା ଗୋଲାପ କିଛି ଘଣ୍ଟା ପରେ ନେବ ଗଭୀର ଅବପାତ ରୂପ ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସେପଟେ ଭିଏତନାମରୁ ଓଡ଼ିଶା ମୁହାଁଉଛି ଡିଆମୁ ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବାକୁ ନ୍ୟୁୟର୍କରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିପିଲି ଉପନିର୍ବାଚନ ପ୍ରଚାରରେ ଶାସକ ବିଜେଡିର କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନ ପ୍ରସଙ୍ଗରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବି ମୋଦି ବାଇଡେନ୍ ଆଲୋଚନା ତିନିଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ର ଓଭାଲ୍ କାର୍ଯ୍ୟାଳୟରେ ବାଇଡେନ୍ଙ୍କୁ ଭେଟି ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆଫଗାନରେ 95% ଲୋକ ଭୋକିଲା ସେଠାରେ ଭୁଶୁଡ଼ି ପଡ଼ିଛି ଆର୍ଥିକ ବ୍ୟବସ୍ଥା ଉତ୍କଟ କ୍ଷୁଧା ମଧ୍ୟରେ ସ୍ୱାସ୍ଥ୍ୟସେବା ମଧ୍ୟ ଧରାଶାୟୀ ହୋଇଯାଇଛି ସେପଟେ ଆଫଗାନିସ୍ତାନକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 602 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 266 ଜଣ ସଂକ୍ରମିତ ଚିହ୍ନଟ ଜାତିସଂଘରେ ପାକିସ୍ତାନକୁ ଭାରତର ଜବାବ ଆତଙ୍କବାଦୀକୁ ପାଳିବା ପାକିସ୍ତାନର ସ୍ଥାୟୀ ଇତିହାସ ଓ ନୀତି ଜାତିସଂଘ ସାଧାରଣ ପରିଷଦରେ ଭାରତର ପ୍ରଥମ ସଚିବ ସ୍ନେହା ଦୁବେ ଏହା କହିଛନ୍ତି ଚଳିତ ଆଇପିଏଲ୍ 35ତମ ମ୍ୟାଚ୍ 6 ୱିକେଟ୍ରେ ବିଜୟୀ ହୋଇଛି ଚେନ୍ନାଇ ଆର୍ସିବି ବିପକ୍ଷ ମ୍ୟାଚ୍ 6 ୱିକେଟ୍ରେ ଚେନ୍ନାଇ ବିଜୟୀ